ଖୋଲା ଆକାଶର ବିହଙ୍ଗ ଥିଲି ମୁଁ, ସାଜି ଆକାଶର ପରି। ଛଳନା ନଥିଲା ମନର ଆଇନା, ନିର୍ମଳ ଝରଣା ପରି। ଇନ୍ଦ୍ରଧନୁର 7 ରଙ୍ଗ ଦେଖି ହରେଇ ଦେଲି ମୋ ମନ। ଆଖି ପଲକରେ ଉଭେଇ ଗଲା ସେ, ହୃଦୟକୁ କରି ଛିନ୍ନ। ବୟସ ଦୋଷ ନା ଦୋଷ ମୋ ମନର, ପାରିଲିନି କେବେ ଜାଣି। ଆଜି ବି ଝରୁଛି ତାରି ସ୍ମୃତିରେ ଅଶ୍ରୁର ଉଷ୍ମ ପାଣି। ଛାତି ତଳର ସେ ସ୍ପନ୍ଦନ ଆଜି ବି ତାକୁ ଭୁଲି ପାରି ନାହିଁ। ହେଲେ ମୁଁ ଜାଣିନି ତା ମନର ଆଇନାରେ ମୋ ଛବି ଅଛି କି ନାହିଁ। ବିତି ଯାଇଛି ସେ ଦିନ ମାସ ବର୍ଷ, ଯୁଗ ଯେ ଯାଇଛି ବିତି। ହୃଦୟ ଭିତରେ ଆଜି ବି ଜଳୁଛି ତା ଛଳନା ପ୍ରେମର ତାତି, ତା ଛଳନା ପ୍ରେମର ତାତି।